ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ ଦେଖନ୍ତୁ ଏଠାରେ ମିଳୁଛି ଚମତ୍କାରୀ କରୋନା ଔଷଧ ଚମତ୍କାରୀ କରୋନା ଔଷଧ ନେବାକୁ ଲାଗିଛି ଲମ୍ବା ଧାଡ଼ି ଦେଶରେ କରୋନା ସଂକ୍ରମଣ ଏମିତି ହେଇଛି ଯେ ଲୋକଙ୍କ ମନରେ ଆତଙ୍କ ଖେଳାଇ ଦେଇଛି ଏହାରି ଭିତରେ ସରକାର ଟିକା ନେବାର ଯେଉଁ ଯୋଜନା ମଧ୍ୟ କରିଛନ୍ତି ସାର୍ବଜନୀନ ଟିକାକରଣ ଅଭିଯାନ ଜାରି ରହିଛି କିନ୍ତୁ ଏଭଳି ଏକ ଘଟଣା ଘଟିଛି ଲୋକମାନେ ଚମତ୍କାରୀ ଆୟୁର୍ବେଦୀୟ ଔଷଧ ନେବାକୁ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି ଏ ଚମତ୍କାରୀ ଆୟୁର୍ବେଦୀୟ ଔଷଧର 3 ଡୋଜ୍ ନେଲେ କରୋନା ଆକ୍ରାନ୍ତ ସୁସ୍ଥ ହେଉଥିବା ଲୋକେ କହୁଛନ୍ତି ଖବର ପାଇ ଯେତେବେଳେ ଲୋକଙ୍କୁ ଏତେ ଲୋକ ସଂଖ୍ୟକ ଭିଡ଼ ଜମାଇଥିଲେ କାରଣ ବର୍ତ୍ତମାନ କରୋନା ସମୟ ଯେଉଁ ସରକାର ସାମାଜିକ ଦୂରତା ଅବଲମ୍ବନ କରିବାକୁ କହିଛନ୍ତି କିନ୍ତୁ ଏଠି ଦେଖନ୍ତୁ କେତେ ବଡ଼ ଲମ୍ବା ଲାଇନ୍ କେବଳ ଔଷଧ ନେବା ପାଇଁ ଆୟୁର୍ବେଦିକ ଔଷଧ କରୋନାରେ ଦେଉଛନ୍ତି ଆଉ ମାନେ ଏଥିରେ ମାନେ 100% ସେ ସିଓର ଦେଉଛନ୍ତି ଯେ 3 ଡୋଜ୍ ନେଲେ ନିଶ୍ଚିତ ଭାବରେ ଭଲ ହୋଇଯିବେ ଆରି ମଧ୍ୟରେ 20,000 ଲୋକଙ୍କୁ ଏହି ଔଷଧ ପ୍ରଦାନ କରିସାରିଲେଣି ଯିଏ ପ୍ରସ୍ତୁତ କରୁଛନ୍ତି ଏ ସମ୍ପର୍କରେ ଯେତେବେଳେ ଜିଲ୍ଲାପାଳ ସବିଶେଷ ବିବରଣୀ ଲୋଡ଼ିଛନ୍ତି ଗାଁରେ ନିୟନ୍ତ୍ରଣ ପାଇଁ ପୁଲିସ ମଧ୍ୟ ମୁତୟନ କରାଯାଇଛି ଜିଲ୍ଲାପାଳଙ୍କ ରିପୋର୍ଟ ତଲବ ପରେ ପଞ୍ଚାୟତ ଅଧିକାରୀ ଧନଲକ୍ଷ୍ମୀ ଆର୍ଡିଓ ଅଧିକାରୀ ଓ ଏ ଶୁଭାରନମା ଓ DSPY ମଧ୍ୟ ସେଠାରେ ପହଞ୍ଚିଛନ୍ତି ଯେଉଁ ହାରନାଥ ରେଡ୍ଡି ଏବଂ ଆୟୁଷ ଡାକ୍ତରଙ୍କ ଗଠିତ ଟିମ୍ ଔଷଧର ନମୁନା ସଂଗ୍ରହ କରି ଏହା ପରୀକ୍ଷା ପାଇଁ ଲ୍ୟାବ୍କୁ ପଠାଯାଇଛି ନିଶ୍ଚିତ ଭାବରେ ଆମେ କହିପାରିବା ଏ ବିଷୟରେ ଲୋକଙ୍କ ପାଖରେ ସଠିକ୍ ତଥ୍ୟ ନାହିଁ ଯେ ଏଥିରେ ଔଷଧ ତିଆରି ହେଉଛି କି ମାନେ ମାନେ ଯେଉଁ ଔଷଧ ତିଆରି ହେଉଛି ସତରେ ଭଲ ହେଉଛି କି ନାହିଁ ଏହାର କିଛି ସାଇଡ୍ ଇଫେକ୍ଟ ଅଛି କି ଲୋକ ଠିକ୍ ଅଛି ଲୋକ ନେଇଗଲେ 20,000 ଲୋକଙ୍କୁ ଅଲରେଡ଼ି ଔଷଧ କମ୍ପାନୀ ଔଷଧ ଦେଇସାରିଲେଣି କିନ୍ତୁ ଯିଏକି ଖାଇସାରିଲା ପରେ ଯଦି ଲୋକଙ୍କର କୌଣସି ଅସୁବିଧା ହୁଏ କାରଣ ଆ ପୂର୍ବରୁ ମୁଁ ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇଥିଲି କେମିତି ହୋମିଓପାଥି ଔଷଧ ଖାଇକି ଗୋଟେ ପରିବାରର 3 ଜଣଙ୍କର ମୃତ୍ୟୁ ହୋଇଯାଇଥିଲା ତ ଏଇ ଯଦି ସେମିତି କିଛି ସାଇଡ୍ ଇଫେକ୍ଟ ଏଥିରେ ବାହାରେ ବହୁତ ଲୋକ ମରିଯିବାର ସମ୍ଭାବନା ଯଦି ରହେ ଭଗବାନଙ୍କ ପାଖରେ ପ୍ରାର୍ଥନା ଏମିତି କାହାରି ବି କିଛି ନ ହେଉ କାରଣ ଏମିତି କୌଣସି ମାନେ ସାଇଣ୍ଟିଫିକ୍ ରିଜିନ୍ ନ ରଖି ଆପଣ ମନ ଇଚ୍ଛା ଯାଇକି ଲମ୍ବା ଧାଡ଼ି ନେଇକି କେଉଁଠି କ'ଣ ବ୍ରୋକର୍ଙ୍କ ହାବଡ଼ରେ ପଡ଼ିକି କେବେ ବି କରୋନା ଔଷଧ କିଣନ୍ତୁ ନାହିଁ କି ଖାଆନ୍ତୁ ନାହିଁ କାରଣ ଏପର୍ଯ୍ୟନ୍ତ କୌଣସି କରୋନା ଔଷଧ ବାହାରିବାର ମାନେ ସେମିତି 100% ମାନେ ଦାବା କରୁଥିବା ଔଷଧ ବାହାରି ନାହିଁ ନିଶ୍ଚିତ ଭାବରେ ଆମେ କହିପାରିବା ତେଣୁ ଆପଣ କୌଣସି ଆୟୁର୍ବେଦିକ ଔଷଧ ଯଦି ଯାଉଛନ୍ତି ନିଶ୍ଚିତ ଭାବରେ ଆପଣ ଡାକ୍ତରଙ୍କ ପରାମର୍ଶ କରନ୍ତୁ ନହେଲେ ଏମିତି କୌଣସି ଠକଙ୍କ ହାବୁଡ଼ରେ ପଡ଼ନ୍ତୁ ନାହିଁ ଏ ଘଟଣାଟି ଘଟିଛି ଆନ୍ଧ୍ରପ୍ରଦେଶର ନେଲୁର ଜିଲ୍ଲାର କୃଷ୍ଣପଟ୍ଟନମ୍ ଗାଁରେ କରୋନାର ଚମତ୍କାରୀ ଆୟୁର୍ବେଦିକ ଔଷଧ ନେବାକୁ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି ଦେଖନ୍ତୁ ଏଠି ଆପଣ ଦେଖିପାରୁଥିବେ ଲାଇନ୍ ଦେଖିପାରୁଥିବେ କରୋନା କଟକଣାକୁ ନ ମାନି ଆସିଛନ୍ତି ଔଷଧ ନେବାକୁ ଏଠି କରୋନା ନେବାକୁ ଆସିଛନ୍ତି ନା ଔଷଧ ନେବାକୁ ଆସିଛନ୍ତି କାରଣ ସାମାଜିକ ଦୂରତା ଯେଉଁଟା ଆମର ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ ରହିଛି କାରଣ ମାସ୍କ ମାଧ୍ୟମରେ ଯେଉଁ ଆମେ ପିନ୍ଧୁଛେ ନିଶ୍ଚିତ ଭାବରେ ସେଥିରୁ ଆମେ କିଛି ଦୂରେଇ ପାରିବା ଆଉ ସାମାଜିକ ଦୂରତା ମଧ୍ୟରେ ମାନେ କରୋନାକୁ ଦୂରେଇ ପାରିବା କିନ୍ତୁ ଏଠି କୌଣସି ସାମାଜିକ ଦୂରତା ନାହିଁ ସିଧାସିଧ ଲମ୍ବା ଲାଇନ୍ କିଛି ନ ମିଳିଲେ ବି ସେଠି ଭିଡ଼ାଭିଡ଼ି ବି ମଧ୍ୟ ହେଇଯିବେ ନିଶ୍ଚିତ ଭାବରେ ଆମେ କହିପାରିବା ଏଇଟା ମାନେ କେବେ ବି ମାନେ ଠିକ୍ ଲାଗୁନାହିଁ ଆପଣମାନଙ୍କୁ କ'ଣ ଲାଗୁଛି ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏ ଆୟୁର୍ବେଦିକ ଔଷଧ କ'ଣ ସତରେ ଲୋକଙ୍କୁ ଠିକ୍ କରାଇଦେବ 3 ଡୋଜ୍ ନେଲା ପରେ କ'ଣ ସବୁ ଠିକ୍ ହେଇଯିବ ତ ଯଦି ଆପଣଙ୍କୁ ଠିକ୍ ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଆପଣ କମେଣ୍ଟ କରନ୍ତୁ ତା ସହିତ ଏମିତି ଡେଲି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ ରହୁଛି ନମସ୍କାର